ଗନ୍ଧ ମତେ ଲାଗୁଛି ଏଇଟା ଭାଲୁର ପାଡ଼। ନାଇରେ ବିନୁ ଆଥର ହେଲା ନାଇଁ। ଭାଲୁ କହିଲୁ ଏଇଟା କାହାର ପାଡ଼? ଆରେ ଏଇଟା ହଉଛି ବିନୁଆର ପାଡ଼। ନାଇରେ ପୁଅ ହେଲାନି। ଏ କୁଆ କହିଲୁ ଏଇଟା କାହାର ପାଡ଼? ଏଇଟା ତ ଧଡ଼ିରି ପାଡ଼। ନାଇରେ ପୁଅ ହେଲାନି। ପୁଅ ଧଡ଼ି କହିଲୁ ଏଇଟା କାହା ପାଡ଼? ମାଉସୀ ଏଇଟା କା ପାଡ଼ ମୁଁ ଜାଣିପାରୁନି। ହେ ଭଗବାନ ମତେ ଟିକେ ସାହାଯ୍ୟ କର। ଧଡ଼ିଆ ତ ସାଙ୍ଗମାନଙ୍କୁ କହ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଲେ ମୁଁ ତୋର ସାହାଯ୍ୟ କରିବି। ସାଙ୍ଗମାନେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ଗୋଟେ କ୍ୟୁଟ୍ କମେଣ୍ଟ କରିଦିଅ ନା। ବା ଧଡ଼ିଆ ସମସ୍ତେ ସବସ୍କ୍ରାଇବ କରିବା ଆରମ୍ଭ କଲେଣି। ଏଇଟା ହଉଛି ବେତାଳର ପାଡ଼। ବା ଧଡ଼ିଆ ତୁ ତ ଜିତି ଗଲୁ। ଏଇନେ 1 ଲକ୍ଷ ଟଙ୍କା।